ଆଜିର କାହାଣୀ ଏକ ଏମିତି ରହସ୍ୟକୁ ନେଇ ଯାହା ବହୁତ ଦିନ ଧରି ଗୋଟେ ବନ୍ଦ କୋଠରୀ ଭିତରେ ନିଜକୁ ଲୁଚେଇ ରଖିଥିଲା। ଆସନ୍ତୁ ଜାଣିବା ରୁମ୍ ନମ୍ବର 13ର ସେହି ରହସ୍ୟ ବିଷୟରେ। ତ ଏ କାହାଣୀ ହେଉଛି ନେହା ଆଉ ଅର୍ଜୁନଙ୍କର। ଦୁହେଁ ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଏକ ନୂଆ ସହରକୁ ଆସିଥାନ୍ତି। ଆଉ ସେଠାରେ ତାଙ୍କୁ ଗୋଟିଏ ବହୁତ ପୁରୁଣା ଟିକେ ଏକାକୀ ଲାଗୁଥିବା ଘର ମିଳିଲା। ଜାଣନ୍ତି, ଭଡ଼ା ଏତେ କମ୍ ଥିଲା ଯେ ସେମାନେ ଆଉ ବେଶୀ କିଛି ଭାବିଲେନି, ସାଙ୍ଗେ ସାଙ୍ଗେ ସେ ଘରେ ରହିବାକୁ ରାଜି ହେଇଗଲେ। ହେଲେ ଯେତେବେଳେ ସେମାନେ ପ୍ରଥମ ଥର ପାଇଁ ଘର ଭିତରକୁ ଗଲେ ନା, କେମିତି ଗୋଟିଏ ଅଜବ ଅନୁଭବ ହେଲା। ଗୋଟେ ଲମ୍ବା ଅନ୍ଧାରିଆ ବାରଣ୍ଡା, କାନ୍ଥରେ ସବୁ ପୁରୁଣା ଦାଗ, ଆଉ ସବୁଠୁ ଅଜବ ଥିଲା ସେଠିକାର ନୀରବତା। ମାନେ ଏମିତି ଚୁପଚାପ ଯେମିତି କିଛି କହିବାକୁ ଚାହୁଁଥିଲା ସେଇ ଘର। ନେହା ଟିକେ ଡରି ଡରି ଧୀର ସ୍ୱରରେ କହିଲା। ତା ସ୍ୱରରେ ଗୋଟେ ଅଜଣା ଭୟ ଥିଲା। କିନ୍ତୁ ଅର୍ଜୁନ କଥାଟାକୁ ହସରେ ଉଡ଼େଇଦେଲା। ଆରେ ନେହା, ଏତେ କ'ଣ ଭାବୁଛ? ପୁରୁଣା ଘର ତ, ଟିକେ ସେମିତି ଲାଗିବ ହିଁ ଲାଗିବ। ଚାଲ, ସବୁ ଠିକ୍ ଅଛି। କିନ୍ତୁ କାହିଁକି କେଜାଣି ନେହାର ମନକୁ ପାପ ଛୁଅଁଥିଲା, ଯେମିତି କିଛି ଖରାପ ହେବାକୁ ଯାଉଛି। ସେମାନେ ଘରର ବାକି ଜିନିଷ ଦେଖୁ ଦେଖୁ ହଠାତ୍ ତାଙ୍କ ନଜର ଗୋଟିଏ କବାଟ ଉପରେ ଅଟକିଗଲା। ଏମିତି ଗୋଟେ କବାଟ ଯାହା ବାକି ସବୁ କବାଟଠାରୁ ପୁରା ଅଲଗା ଦିଶୁଥିଲା। ଆଉ ସେହି କୋଠରୀର ନମ୍ବର ଥିଲା 13। କବାଟଟା ବହୁତ ପୁରୁଣା କାଠର ଥିଲା। ତା ଉପରେ ଗୋଟେ ବଡ଼ ଭାରି ତାଲା ଝୁଲୁଥିଲା। ଆଉ ଚାରିପଟେ ଖାଲି ବୁଢ଼ିଆଣୀ ଜାଲ ଆଉ ମଇଳା। ଘର ମାଲିକ କହିଥିଲେ ଯେ ସେଇଟା ଗୋଟେ ଷ୍ଟୋର ରୁମ୍। ନେହା ନିଜକୁ ଆଉ ଅଟକାଇ ପାରିଲାନି, ପଚାରିଲା, ଅର୍ଜୁନ, ଏ କୋଠରୀଟା ଏମିତି ବନ୍ଦ କାହିଁକି? ଅର୍ଜୁନ କହିଲା, ମାଲିକ କହୁଥିଲେ ଏହାକୁ ଖୋଲିବା ଦରକାର ନାହିଁ, ଏମିତି ହିଁ ଷ୍ଟୋର ରୁମ୍ଟେ। ହେଲେ ନେହାର ମନ ମାନୁ ନଥିଲା। କିନ୍ତୁ ତାଲା କାହିଁକି, ଆଉ ଏତେ ମଇଳା? ଅର୍ଜୁନ ଏଥର କଥା ବଦଳାଇ ଦେଲା, ଯେମିତି ସେ ନିଜେ ବି ସେ ପ୍ରଶ୍ନରେ ଦୂରେଇ ରହିବାକୁ ଚାହୁଁଥିଲା। ଧୀରେ ଧୀରେ ରାତି ହେଲା। ଦୁହେଁ ଖାଇ ପିଇ ଶୋଇପଡ଼ିଲେ। ଚାରିଆଡ଼େ ଘନ ଅନ୍ଧାର ଆଉ ପୁରା ନିସ୍ତବ୍ଧ। କିନ୍ତୁ ସେହି ନୀରବତା ଭିତରେ କିଛି ଗୋଟେ ଅଘଟଣ ଘଟିବାର ଥିଲା। ସେତେବେଳକୁ ଘଣ୍ଟାରେ ଠିକ୍ ରାତି 3ଟା ବାଜିଥିଲା। ଆଉ ହଠାତ୍ ସେହି ନିସ୍ତବ୍ଧତା ଭାଙ୍ଗି ଏକ ଅଜବ ଶବ୍ଦ ଶୁଭିଲା। ଠକ୍ ଠକ୍ ଠକ୍। ନେହାର ହଠାତ୍ ନିଦ ଭାଙ୍ଗିଗଲା। ସେ ପୁରା ଡରିଯାଇ ଅର୍ଜୁନକୁ ଉଠାଇଲା। ଅର୍ଜୁନ, ଉଠ, ଶୁଣ, କେହି କବାଟ ବାଡ଼ଉଛି। ଅର୍ଜୁନ ନିଦ ନିଦରେ କହିଲା, ଆରେ ଏତେ ରାତିରେ କିଏ ଆସିବ ନେହା? ତୁମର ଭୁଲ ଧାରଣା, ଶୋଇପଡ଼। କିନ୍ତୁ ନେହା ଜାଣିଥିଲା ଏଇଟା ତାର ଭୁଲ ଧାରଣା ନୁହେଁ। ସେ ଧ୍ୟାନ ଦେଇ ଶୁଣିଲା, ଆଉ ଏଥର ତାର ଦେହ ଶୀତେଇଗଲା। ସେ ସ୍ପଷ୍ଟ ଭାବେ ବୁଝିପାରିଲା ଶବ୍ଦଟା ଆଉ କେଉଠୁ ନୁହେଁ, ସେଇ ରୁମ୍ ନମ୍ବର 13 ଭିତରୁ ଆସୁଥିଲା। ନେହାର ହୃତ୍ପିଣ୍ଡ ଏବେ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ବହୁତ ଡରିଯାଇଥିଲା। ତଥାପି ସେ ଉଠିଲା ଏବଂ ସେହି ଅନ୍ଧାରିଆ ବାରଣ୍ଡା ଆଡ଼କୁ ଧୀରେ ଧୀରେ ଆଗେଇଲା। ତାର ପ୍ରତିଟି ପାଦ ସହିତ ଡର ଆହୁରି ବଢ଼ି ବଢ଼ି ଚାଲିଥିଲା। ତାକୁ ଜାଣିବାର ଥିଲା ସେହି ବନ୍ଦ କୋଠରୀ ଭିତରେ ଆଙ୍ଘିର କ'ଣ ଅଛି। ଯେତେବେଳେ ସେ ଥରି ଥରି ରୁମ୍ ନମ୍ବର 13 ପାଖରେ ପହଞ୍ଚିଲା, ସେ ଯାହା ଦେଖିଲା ତାହା ତାର ରକ୍ତ ଶୁଖାଇଦେବା ପାଇଁ ଯଥେଷ୍ଟ ଥିଲା। କବାଟ ତଳୁ ହାଲକା ଆଲୁଅ ଆସୁଥିଲା। ନେହାର ଆଖିକୁ ବିଶ୍ୱାସ ହେଲାନି। ଏହା କେମିତି ସମ୍ଭବ? କୋଠରୀ ତ ବନ୍ଦ ଅଛି, ତା ଭିତରେ ଆଲୁଅ କେମିତି? ଆଉ ଠିକ୍ ସେତିକିବେଳେ କବାଟର ହ୍ୟାଣ୍ଡଲ ଧୀରେ ଧୀରେ ତଳକୁ ଘୂରିବାକୁ ଲାଗିଲା। କର କର। ନେହା ଡରରେ ପଛକୁ ହଟିବାକୁ ଲାଗିଲା। ତାର ନିଶ୍ୱାସ ଜୋରରେ ଚାଲୁଥିଲା। ଆଉ ତାପରେ କବାଟଟି ନିଜେ ନିଜେ ଧୀରେ ଧୀରେ ଖୋଲିବାକୁ ଆରମ୍ଭ କଲା। ନେହା ତାର ସବୁ ଶକ୍ତି ଲଗେଇ ଜୋରରେ ଚିତ୍କାର କଲା, ଅର୍ଜୁନ! ଆଉ ଯେମିତି କବାଟଟା ଟିକେ ଖୋଲିଲା, ଭିତରର ସେଇ ଅନ୍ଧାର ଭିତରୁ ଏକ ଧୀମା, ଭୟଙ୍କର ସ୍ୱର ଶୁଣାଗଲା, ନେହା! ସେହି ଅଜଣା ଭୟଙ୍କର ସ୍ୱରଟି ତାର ନାଁ ଧରି ଡାକୁଥିଲା। ଆଉ ତାପରେ ସବୁଆଡ଼େ ଅନ୍ଧାର ଛାଇଗଲା। ରୁମ୍ ନମ୍ବର 13 ଭିତରେ କ'ଣ ଥିଲା? ସେ ସ୍ୱର କାହାର ଥିଲା? ଆଉ ନେହା ସହ କ'ଣ ହେଲା? ଏସବୁ ଜାଣିବା ପାଇଁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭାଗକୁ।